ଭରତପୁର ଥାନା ପୋଲିସ ଏବଂ ସେନା ଅଧିକାରୀଙ୍କ ବାନ୍ଧବୀ ବିବାଦ ଘଟଣା ଏବେ ନେଇଛି ନୂଆ ମୋଡ଼। ସେନା ଅଧିକାରୀଙ୍କ ବାନ୍ଧବୀ ଅଙ୍କିତା ପ୍ରଧାନଙ୍କୁ ମିଳିଛି ଜାମିନ। ଜାମିନ ପ୍ରଦାନ କରିଛନ୍ତି ହାଇକୋର୍ଟ। ଜାମିନ ମିଳିବା ପରେ ଏବେ ଜେଲରୁ ମୁକୁଳିବେ ଅଙ୍କିତା। ତାଙ୍କ ଚିକିତ୍ସା ଖର୍ଚ୍ଚ ରାଜ୍ୟ ସରକାର ବହନ କରିବେ ବୋଲି କହିଛନ୍ତି କୋର୍ଟ। ତେବେ ଏହା ସହିତ ନିମ୍ନ ଅଦାଲତ ତାଙ୍କର ଜାମିନ ସର୍ତ୍ତ ନିର୍ଦ୍ଧାରଣ କରିବେ ବୋଲି ହାଇକୋର୍ଟ ନିର୍ଦ୍ଦେଶ ଦେଇଛନ୍ତି। ତେବେ ମଙ୍ଗଳବାର ଦିନ ଅଙ୍କିତାଙ୍କ ଜାମିନ ଆବେଦନ ଶୁଣାଣି କରି ବୁଧବାର ଦିନ ବ୍ୟକ୍ତିଗତ ହାଜର ହେବା ପାଇଁ ତଦନ୍ତକାରୀ ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ଆବେଦନକାରୀଙ୍କ ଏମ୍ସ ହସ୍ପିଟାଲରେ ଚିକିତ୍ସା କରାଇ ମେଡିକାଲ ରିପୋର୍ଟ ସହିତ କୋର୍ଟରେ ହାଜର ହେବା ପାଇଁ ନିର୍ଦ୍ଦେଶ ଦେଇଥିଲେ କୋର୍ଟ। ତେବେ ଅନ୍ୟପଟେ ଅଙ୍କିତାଙ୍କ ପରିବାର ଏବଂ ଅନ୍ୟ ଏକ୍ସ ଆର୍ମି ଅଫିସରଙ୍କ ତରଫରୁ ଘଟଣାରେ ତୀବ୍ର ନିନ୍ଦା କରାଯାଇଛି। ସସ୍ପେଣ୍ଡ ହେବାର ଆମର ଗୋଟେ ଦାବି ଥିଲା, ସେଇଟା ସେମାନେ ପୂରଣ କଲେ। ଏଇଟାକୁ ମୁଁ ଯୋଡ଼ିବି ସତ୍ୟମେବ ଜୟତେ। ସତ୍ୟମେବ ଜୟତେ ହେଉଛି ଆମ ଭାରତର କଲଚର, ସବୁ ଜାଗାରେ ଆମେ ଲେଖୁଛେ ସତ୍ୟମେବ ଜୟତେ। ତେଣୁ ସତ୍ୟର ଏଇଟା ଜିତ ହେଲା, କାରଣ ସେମାନେ ମସ୍ତ ବଡ଼ ଭୁଲ କରିଥିଲେ। ରକ୍ଷକ ଭକ୍ଷକ ହିସାବରେ ହେଇଥିଲେ, ଯେଉଁମାନେ ରକ୍ଷା କରିବା କଥା ସେଇମାନେ ଲୋକପରେ ପକାଇକି ମାଡ଼ ପିଟି ଦେଇଥିଲେ। ତେଣୁ ତାଙ୍କୁ ସସ୍ପେନ୍ସନ୍ ତାଙ୍କର କରିବା ନିହାତି ଦରକାର ଥିଲା, ସସ୍ପେନ୍ସନ୍ କଲେ। ଦ୍ୟାଟ୍ ୱାଜ୍ ୱାନ୍। କିନ୍ତୁ ମାଡ଼ ପିଟି ଯେଉଁ ଦେଲେ ତାଙ୍କୁ କ୍ରିମିନାଲ ଚାର୍ଜରେ ଡବଲ ପନିସମେଣ୍ଟ ମିଳିବା କଥା, କାରଣ ସେମାନେ ରକ୍ଷା କରିବା ପାଇଁ ପୋଲିସ ଷ୍ଟେସନରେ ଅଛନ୍ତି, ହେଲ୍ପ କରିବା ପାଇଁ ଅଛନ୍ତି। ସେମାନେ ଯଦି ଡବଲ ପିଟୁଛନ୍ତି, ପିଟାପିଟି କରୁଛନ୍ତି, ତାହେଲେ ଆମ ଜନତା, ଆମ ମାନେ ନର୍ମାଲ ନାଗରିକକୁ ଯେତିକି ପନିସମେଣ୍ଟ ମିଳିବା କଥା ଏ ଅଫେନ୍ସ ପାଇଁ, ତାଙ୍କୁ ଡବଲ ପନିସମେଣ୍ଟ ମିଳିବା ଦରକାର। ତେବେ ପୋଲିସ ଓ ସେନା ଅଧିକାରୀଙ୍କ ବାନ୍ଧବୀ ମଧ୍ୟରେ ବିବାଦ ଘଟଣାର ତଦନ୍ତ କ୍ରାଇମବ୍ରାଞ୍ଚକୁ ହସ୍ତାନ୍ତର କରିଛି ପୋଲିସ ଏବଂ ପୋଲିସ ମହାନିର୍ଦ୍ଦେଶକ ଏ ନେଇ ନିର୍ଦ୍ଦେଶ ଦେଇଛନ୍ତି। ଏ ଘଟଣାର ସମ୍ପୂର୍ଣ୍ଣ ତଦନ୍ତ ପ୍ରକ୍ରିୟା ଉପରେ ଏବେ କୋର୍ଟଙ୍କ ରହିବ ନଜର। କୋର୍ଟଙ୍କ ତତ୍ତ୍ୱାବଧାନରେ ଏହି ଘଟଣାର ତଦନ୍ତ ଜାରି ରହିବ ବୋଲି କହିଛନ୍ତି ହାଇକୋର୍ଟ। ଅନ୍ୟପଟେ ଅଙ୍କିତାଙ୍କ ନାଁରେ ଥିବା ମାମଲା ଖାରଜ କରିବା ପାଇଁ ହୋଇଥିବା ଆବେଦନ ଉପରେ ଏଯାଏଁ ଶୁଣାଣି ହୋଇନାହିଁ। ନାଇଁ, ଜଣକୁ ବେଲ୍ ତାଙ୍କୁ ଦେଇନାହାନ୍ତି, 41 ବି ଦେଇନାହାନ୍ତି ନୋଟିସ୍ ତା ଏଗେନ୍ଷ୍ଟରେ। ଆଉ କିଛି 41 ନୋଟିସ୍ ବି ତାଙ୍କୁ ଦେଇନାହାନ୍ତି କ୍ୟାପ୍ଟେନ୍କୁ। ସେ ମେଜର ନୁହନ୍ତି, କ୍ୟାପ୍ଟେନ୍ ସିଂଙ୍କୁ ଦେଇନାହାନ୍ତି, କିନ୍ତୁ ଆରେଷ୍ଟ କରିନାହାନ୍ତି। ଆମେ ଏଇଖିଣା ଭାବିବାକୁ ପଡ଼ିବ, ଯଦି 41 ନୋଟିସ୍ ତାକୁ ଦିଆହେଇନାହିଁ, ଯେଉଁଟା ମୋର ମାନେ ଆଇ ଏମ୍ ନଟ୍ ଆୱେର୍ ଅଫ୍ ଦିସ୍, ବୋଧେ 41 ନୋଟିସ୍ ଦେଇନାହାନ୍ତି। କାହିଁକିନା ଫଣ୍ଡାମେଣ୍ଟାଲି ସେମାନେ ଇନିସିଏଟ୍ କରିପାରିବେନି ପ୍ରୋସିଡିଂ ସେଭ୍ ଆଣ୍ଡ ଏକ୍ସେପ୍ଟ ୱିଥ୍ ଦି ଇଣ୍ଟରଭେନ୍ସନ୍ ଅଫ୍ ଅଫିସର ଅଫ୍ ରାଙ୍କ୍ ଅଫ୍ ଏନ୍ ଏସ୍ପି, କାହିଁକିନା ସିନ୍ସ ଇଜ୍ ଆର୍ମ ଫୋର୍ସେସ୍ ଅଫିସର। କଟକରୁ ସିଦ୍ଧେଶ୍ୱର ରାଉଳଙ୍କ ସହ ଭୁବନେଶ୍ୱରରୁ ଜ୍ୟୋତିପ୍ରକାଶ ପତି ଏବଂ ଅଜୟ ବେହେରାଙ୍କ ରିପୋର୍ଟ ପ୍ରତିନିଧି।